गोटे गाँव में मंटू और रिंटू दुई जन सांग थिले। सेमानंक मध्यरु रिंटू बहुत चालाक और चतुर आ मंटू टिके बुक्का डरुआ थिला। रिंटूर पिलाटी दिनरु ता बापा मा नहांती, सेथिपाई से ता जेजेमा पाखरे रहुथाए। से प्रत्येक दिन राति रे सुइला बेले जेजेमा पाखरु कहानी सुने। जेजेमा सतरे कोण से बुढ़ी असुरिणीर जीवन से सिंधुक भीतर थिला? हाँ, किंतु जेजेमा से बुढ़ी असुरिणीटी सतरे बुका काही की आउ नुहे त कोण निजर जीवन कोठी अछि सेइटा कोण काहाकु कहिबा कथा? सेथि पई सिना से बुढ़ी असुरिणीर जीवन गला। हाँ, तू ठीक कहिछु, तेणु एमिति किछि रहस्य थाए काहाकु कुहा जायनी। रिंटू को ता जेजेमा बहुत भल पांती आउ से सबु किछि भूल ठीक बुझी दियंती। गोटे दिन मंटू और रिंटू नदी पाखरे खेलुथिले। खेलु खेलु रिंटूर आखि मायाबी आंब गछ उपरे पड़िला। अरे मंटू, टिके देखिलु ए आंब गछटी केड़े बड़ होईछि? देखिला बेलकु तो डर लागुछि, किंतु गछर आंब देखि मोर लोभ हेलाणी। रिंटू, तू पागल हो गलु ना कोन? तते कोन जणा नाही ए गछ विषय रे? हां हां जणा अछि। ए गछ कोन? सबु गछ विषय रे जणा अछि। कोन तू जानिछु कहिलु टिके? अरे मंटू, तू केड़े बोका कि रे? गछ तो आंब को छाई दिए, फूल फल दिए, ठंडा पवन दिए। नाही रे, मु काई बुका हेबी? लागुची तू बुधे ए गछ विषय रे भल से किछि जानिनु। मोर बेसी किछि जानिबार नाही, मोर से गछर आंबो खाइबार अछि। चल तू भी मो सहित चल। ना रे बाबा ना, थाउ थाउ तो आंबो खिया तो पाखरे थाउ। अरे तू चालुनु, तू एमिति डरुछु काहाकु? अरे ये कौन गछरे गुटे हेले भी आंबो नहीं? हाँ, एबे बुझिलु एहा गुटे साधारण गछ नुहे, जेतु जेते बेले पारिबु सेते बेले आंबो तुळी खाइबु। ए गुटिए मायाबी गछ। कौन कहिलु मायाबी गछ? एइटा केमिति का गछ? मु तो सुनिनी केबे। हाँ, मायाबी गछ। जदि तोर आंबो खाइबा को इच्छा अछि ताहाले तते ए गछर प्रश्न उत्तर देबा को पड़िबो। अच्छा भल कथा। एबे गछ भी ताहले मायाबी ओ प्रश्न मध्य पचारुचंती। अच्छा कहिलु ये गछ कौन प्रश्न पचारिबो? मते जणा नाही, किंतु सुनिछि आजि जाए ए गछर फल के खाई नाहंती। जिए भी ए गछर प्रश्नर उत्तर भूल दिए सेतेबेले ए गछर बड़ बड़ डाळ जाबुड़ी निए ओ ताकू मारी दिए। चल मिछुआ गौडिगार आसिलु, देखिबा केमिति आंब खाई हेबनी। मु भी देखिबी ए गछ केमिति मारिबो। एतिकी कही रिंटू गछ को डाको पकेला। गछ गछ ए गछ, मु तो गछर फल खाइबा को चाहू छी। रिंटू रही जा, काही के एमिति मरण को डाकू छु? रही था काही के एमिति हो छु? गछ ए गछ, मते तुमरो आंबो दरकार, मु खाइबी। रिंटू रा शब्द सुनी गछर डाळ गुड़ी को फलिबा को लागिला, ता सह मेघ भी गरजिबा को लागिला। जोरे पवन बढ़िबा सह डरुआ शब्द आसिला। ये तमे मते काही के डाकू छो? मु सुनिछि ए गछर आंब केही भी खाई नहि, मु चाहू छी ए गछर आंब खाइबी। तू मो गछर आंब खाइबू? अरे भाभी ने तो ए आंब खिया लुभो तो जीवन नहीं पारे। हां मु भाभी सारिछि, मते आ मो सांगो को तुम आंब खाइबा को दबो, देले आमे चली जीवू। भलो कथा, जदि तुमरो मारिवार इच्छा अछि मोर किछि कहिवार नै, ताहले मोर किछि प्रश्न उत्तर दियो, तापरे मु मो गच्छर आंब खाइबा को देबी। आउ जदि तुमे भूल उत्तर दियो ताहले मो डाळ रे जक्की मारी देबी। ठीक अछि, पचार तुमर को प्रश्न अछि, मु तार उत्तर दवा पई प्रस्तुत अछि। एहा सुनी मंटू बहुत डरी गला, डर रे रिंटू को कहिला, भाई मते भारी डर लागुछि, चल आमे एठो पळेबा। आउ तू थरे तो जेजेमा कथा भाव, तो बिना तांकर कोन हेबो? तोर ना मंटू, मते मो जेजेमा सिखाई चंती,
ଅସୁବିଧା ସମୟରେ ସାହସର ସହ ଲଢ଼ିବା କଥା ଓ ଡରିବା କଥା ନୁହଁ। ଚାର କି ପ୍ରଶ୍ନ ପଚାରୁଛ? ମୋର ପ୍ରଥମ ପ୍ରଶ୍ନ, ମୋର ଛାଇ କେତେବେଳେ ଦେଖାଯାଏ ନାହିଁ? ତୁମର ଛାଇ ସୂର୍ଯ୍ୟ ଅସ୍ତ ପରେ ଅନ୍ଧାରରେ ଦେଖାଯାଏ ନାହିଁ। ଠିକ ଉତ୍ତର ଦେଇଛୁ। ଏବେ ମୋର ଦ୍ୱିତୀୟ ପ୍ରଶ୍ନ ଶୁଣ। ଏହି ନଦୀ ଯଦି ଶୁଖିଯାଏ କୋଉ ମାଛ ଏଠି ବଞ୍ଚିବ? ଯଦି ନଦୀ ପାଣି ଶୁଖିଯାଏ ତାହେଲେ ଏଠି କୌଣସି ବି ମାଛ ବଞ୍ଚିବ ନାହିଁ, କାରଣ ପାଣି ବିନା ମାଛ ରହିପାରିବ ନାହିଁ। ପାଣି ମାଛର ଜୀବନ। ଠିକ ଉତ୍ତର। ଏବେ ମୋର ଶେଷ ପ୍ରଶ୍ନ, ଧ୍ୟାନ ଦେଇ ଶୁଣ। ମୁଁ ଭାବି ଚିନ୍ତି ଉତ୍ତର ଦେବୁ, ଯଦି ଭୁଲ ଉତ୍ତର ଦେବୁ ତେବେ ଫଳ କ'ଣ ହେବ ଜାଣିଛୁ? ହଉ ଶୁଣ, ଯଦି ମୁଁ ତତେ ତୁ ତୋର ସାଙ୍ଗ ମଧ୍ୟରୁ କାହାର ଜଣକୁ ମାରିବାକୁ ଚାହିଁବି ତାହେଲେ ତୁ ତ ନିଜକୁ ବଞ୍ଚାଇବୁ ନା ଓ ସାଙ୍ଗକୁ? ମାୟାବୀ ଗଛର ଶବ୍ଦ ଶୁଣି ମଣ୍ଟୁ ଥରିବାକୁ ଲାଗିଲା, ଆଉ ଗଛକୁ କହିଲା, ନାହିଁ ନାହିଁ ନାହିଁ, ମତେ ଛାଡ଼ି ଦିଅ, ମୁଁ ତୁମ ଗଛର ଆମ୍ବ ଖାଇବାକୁ ଚାହୁଁନି। ଆରେ ଗଧ, ଏ ପ୍ରଶ୍ନ ତୋ ପାଇଁ ନୁହେଁ, ତୋ ସାଙ୍ଗ ପାଇଁ। ଜଲ୍ଦି କୁହ ରିଣ୍ଟୁ, ଯଦି ଆମ ଦୁଇଜଣଙ୍କ ଭିତରୁ ତମେ ଜଣଙ୍କର ଜୀବନ ନେବାକୁ ଚାହିଁବ ତାହେଲେ ମୋ ଜୀବନ ନେଇଯାଅ, ମୋ ସାଙ୍ଗକୁ ଛାଡ଼ି ଦିଅ, କାରଣ ତୁମ ଗଛର ଆମ୍ବ ଖାଇବାକୁ ମୁଁ ଲୋଭ କରିଥିଲି, ମୋ ସାଙ୍ଗ ନୁହଁ, ତେଣୁ ମୋର ଭୁଲ ପାଇଁ ଦଣ୍ଡ ସେ କାହିଁକି ପାଇବ? ତୁମେ ମୋର ସବୁ ପ୍ରଶ୍ନର ଉତ୍ତର ଠିକ ଠିକ ଦେଇଛ। ମୋର ଶେଷ ପ୍ରଶ୍ନର ଉତ୍ତର ବି ବହୁତ ସୁନ୍ଦର ଭାବେ ଚାଲାକିର ସହ ଦେଲ। ତୁମେ ବହୁତ ସାହସୀ, ଚାଲାକୁ ଚତୁର, ତେଣୁ ତମେ ଯେବେ ଚାହିଁବ ମୋ ଗଛର ଆମ୍ବ ଖାଇପାରିବ ଓ ତୁମ ସାଙ୍ଗ ମଧ୍ୟ ଖାଇବ। ଏହା ଶୁଣି ମଣ୍ଟୁ ଓ ରିଣ୍ଟୁ ବହୁତ ଖୁସି ହୋଇଗଲେ। ଦେଖୁ ଦେଖୁ ସେ ମାୟାବୀ ଗଛରେ ଆମ୍ବ ସବୁ ଝୁଲିଲା। ମଣ୍ଟୁ ଓ ରିଣ୍ଟୁ ଖୁସିରେ ପେଟ ପୁରା କରି ଆମ୍ବ ଖାଇଲେ। ରିଣ୍ଟୁ, ତତେ ଏ ପ୍ରଶ୍ନ ଉତ୍ତର କେମିତି ମିଳିଲା? ସବୁ ଉତ୍ତର ଠିକ ଠିକ ଦେଇଦେଲୁ। ଆରେ ଏମିତିକା ଗପ ସବୁଦିନ ରାତିରେ ମୁଁ ମୋ ଜେଜେମା ଠାରୁ ଶୁଣେ, ଆଉ ଏସବୁ ଶୁଣି ଶୁଣି ମୁଁ ମନେ ରଖେ। ଜେଜେମା ବେଳେବେଳେ ମୋତେ ଗପ ବହି ବି ଆଣିଦିଅନ୍ତି, ସେଥିରୁ ବି ମୁଁ କିଛି କିଛି ଶିଖେ। ତୁ ବି ଏମିତି ଟିକେ ଟିକେ କିଛି ଶିଖ, ଆଉ ଚାଲାକ ହ। ହଁ ରେ ଭାଇ, ମୁଁ ବି ଏଥର ଶିଖିବି, ଆଉ ବହି ସବୁ ପଢ଼ିବି। ବୁଦ୍ଧିମାନ ତ୍ରିଲୋକ। ଶ୍ରୀରାମପୁର ନାମକ ଗାଁରେ ରମେଶ ଓ ମାଳତୀ ସ୍ୱାମୀ ସ୍ତ୍ରୀ ରହୁଥିଲେ। ରମେଶ ଟିକେ ଅଳସୁଆ ସ୍ୱଭାବର ଥିଲା, ସେ ତା ମନ ହେଲେ କାମ କରୁଥିଲା, ନହେଲେ ଦିନ ସାରା ଶୋଇ ରହୁଥିଲା। ରମେଶ ପାଇଁ ତା ସ୍ତ୍ରୀ ମାଳତୀ ଚିନ୍ତା କରୁଥିଲା, କାରଣ ରମେଶ କାମ ନ କରି ଖାଲି ଶୋଇ ଯାଉଥିଲା। ସେଥିପାଇଁ ମାଳତୀ ଘରେ ଚଳେଇବା ପାଇଁ ସବୁଦିନ ଜମିକୁ ଯାଇ କାମ କରୁଥିଲା। ମାଳତୀର ଜମିର ଟିକେ ଦୂରରେ ମନ୍ଦିର ଥିଲା। ମାଳତୀ କାମ କରୁ କରୁ ଦିନେ ମନ୍ଦିର ଆଡ଼କୁ ଅନେଇ ମନେ ମନେ ଠାକୁରଙ୍କୁ ନେହୁରା ହେଲା, ହେ ଭଗବାନ, ମୋ ସ୍ୱାମୀକି ଟିକେ ବୁଦ୍ଧି ଦିଅ, ସେ ଯେମିତି ଅଳସ୍ୱାମୀ ଛାଡ଼ି କାମ ପ୍ରତି ଟିକେ ଧ୍ୟାନ ଦେବେ। ମାଳତୀ ଏତିକି କହି ପୁଣି କାମ ଆରମ୍ଭ କଲା। ଠିକ ସେହି ସମୟରେ ମନ୍ଦିର ଆଗରେ ଜଣେ ଲୋକ ନିଜ ସହ କଥା ହେଉଥିଲେ। ସେ ଗୋଟିଏ ଚୋର ଥିଲା, ସେ ମନ୍ଦିର ଆଗରେ ଠିଆ ହୋଇ କେମିତି ଚୋରି କରିବ ସେଇ କଥା ଭାବୁଥିଲା। ଆରେ, ଏ ମନ୍ଦିର ତ ଗାଁର ବହୁ ପୁରୁଣା ମନ୍ଦିର, ଏଇ ଗାଁର ଲୋକମାନେ ଏଠାକାର ଠାକୁରଙ୍କୁ ବହୁତ ମାନନ୍ତି, ତେଣୁ ଏଠାକୁ ବହୁ ସଂଖ୍ୟାରେ ଆସନ୍ତି, ଦକ୍ଷିଣା ବି ବହୁତ ଦେଉଥିବେ। ମୁଁ ଆଜି ଏ ମନ୍ଦିରରୁ ଚୋରି କରିବି, କିନ୍ତୁ ରାତିରେ ତ ଏ ମନ୍ଦିରର ଦ୍ୱାର ବନ୍ଦ ରହିବ, ତାହେଲେ ଭିତରକୁ ଯିବି କିପରି? ନା, କିଛି ଗୋଟିଏ ଉପାୟ ଭାବିବାକୁ ପଡ଼ିବ। ମନ୍ଦିର ପାଖ ଜମିକୁ ଦେଖି ଚୋର ଭାବିଲା, ମୁଁ ଯଦି ପାଖରେ ଥିବା ଏହି ଜମିଟିକୁ କିଣିନେବି ଓ ସେଇଠି ଲୁଚି ରହିବି, ତାହେଲେ ଯାଇ ମନ୍ଦିରରୁ ଚୋରି କରିବା ସୁବିଧା ହେବ। ମୋତେ ଯେମିତି ବି ହେଉ ଏଇ ଜମିରୁ ଗୋଟିଏ ଜମି କିଣିବାକୁ ପଡ଼ିବ। ଚୋରଟି ଜମିକୁ ଅନେଇଲା ଓ ମାଳତୀ ସେଠାରେ କାମ କରୁଥିବାର ଦେଖିଲା, ତା ପାଖକୁ ଚାଲିଲା। ଟିକେ ଶୁଣିଲ ଭଉଣୀ? ହଁ, କୁହ କୁହ,
तुमर कौन दरकार? तुमर ए जमी मते बहुत पसंद आसी मुको किणवाकूँ तुम्हें मत ए जमी को 5000 टंका रे बिकिब कि? ना ना मोर जमी बिक्री करिवारे नाही। 10000 टंका देबी जमी बिकिब? मु तो मना करली ना भाई, मोर जमी बिक्री करिवारे नाही। मु जदि जमी किणि न पारिबी ताहाले मंदिर रु चोरी करिबा मो पई कष्टकर होई जिवो। मु तुमको ए जमी पई 15000 टंका देबी, तुमे ए जमी टी मते बिकि दियो। ए लुकोटी मोर ए सामान्य छोट जमी पाई एते टंका देबो बुली काही कहूची? ए लुकोटी उपरे मोर काही संदेह हेउची। मते लागुची ए जम्मारु भल लुक नुहे, टिके चूर परी लागुची। किछि तो गोटे कथा अछि भाई, मु ए जमी बिक्री करिबिनी। ए जमी मो पूर्व पुरुषंकर उपहार। ए जमी रे आम पूर्व पुरुष माने किछि सुना रूपा टंका आदि सिंदुकरे पूरी माटी तले रखी छंती, तेनु एठारे मु खोलु थुली। आ मु तुमको केमिति दि बिक्री करि देबी? अरे अरे ये केडे बुका स्त्री लोक किरे निज पूर्वजंक सिंदुक विषय रे अजणा लोकंक अगरे सबु खुली कहि देउची, से जा हेउ। मते आउ मंदिर रे चोरी करबाकु पडिवनी। मु जदि ए लोकर जमीरु सिंदुक टिकु चोरी करि नै पारिबी ताहाले बहुत दिन मते आउ चोरी करबाकु पडिवनी, मु भलरे चलि जेबी। किछि समय परे चूर सेठारु पळेई गला। मालती जमी रे ता काम सारी घर को पळेइला। सेही दिन राती रे चूर सिंधु कलुभरे सेही मालती रो जमी को आसिला। ओ जमी खोलिबा को लागिला। एमिति रे से पूरा जमी को खोलिला किंतु सिंधु को पाइलानी। अरे सतरे ए जमी रे किछि सिंधु को अछि कि नहीं? मते से स्त्री लोक मिछ कहिनी तो? सकाळ हेबा पूर्वरु चूरटी सेठारु पळेई गला। ता परदिन सकाळु मालती आसी ता जमी को देखे तो बहुत खुशी हुई गला। बिचरा चूरटा सिंधु कलु बारे तो जमी को पूरा खुलेई पकिची। मो पाई सुविधा हुईची, मते जहा दरकार थिला ता तो मिली गला। मु एका जदि जमी खुली थांती तबे बिहन बुणीबा पाई समय चली जाई थांता, मो फसल रे देरी हे थांता। मु काली आसी बिहन सब पुणी देबी, देले जाई कि सिना मो फसल ठीक समय रे बाहरी पारिबो। तापरे मालती ता जमी रे बिहन बुणीला। किछि दिन परे ता जमी रे सबुज फसल खेली उठिला। सेई फसल को देखि से खुशी हुई गला। आहा कि सुंदर फसल, मु ए फसल को बिक्री करी बहुत टंका पाइबी। मालती ता फसल को समय रस काटि आनिला ओ व्यापारी को बिक्री करी भल पैसा पाइला। से सेई टंका रे घरर किछि दरकारी जिनिस किणिला ओ निज पई कोटि हार किणिला। दिने मालती से हार पिंदी बजार को जाउथुला, ताकु सेठारे से चूरटी देखिला। अरे ये तो सेई स्त्री लोक जहा जमीरे मु सिंदुक खोजुथिली। मते लागुछि बोधुए मु आसीबा परे ताकु सिंदुक मिलि जाइछि, सेइथि पई से सुना गहना पिंदीछि। किंतु मु जेहेतु कष्ट करिथिलि एहार पूरा हक मोर। मु आजि से स्त्री लोक घरु सिंदुक चोरी करिबि। संध्या हेबा परे चूरटी बाटोइर बेस बदलाइ मालती घर को गला। घर बाहरे रमेश को देखि चूरटी कहिला, भाई मु जने पथचारी, संध्या होई राती हेबाकु आसिलानी, तेणु राती रे कोंठी रहिबी भाबी एठाकु चली आसीछि। तुम घरे टिकिए रहिबाकु देबो कि? सकाळु पळै जिबी। तुमे चिंता करोनी, तुमे आम घरे निश्चिंत रहिबो। एही समय रे मालती घर भितरु आसिला। से चूर को देखि चिन्ही पारिला। मालती मने मने भाबिला, अरे ए चूर तो आम घर पाखरे आसी पहुचिलानी।
ସେଦିନ ଯେମିତି ତାକୁ କାମରେ ଲଗାଇ ବୁକା ବନେଇଥିଲି ଠିକ ଆଜି ବି ସେମିତି ଗୋଟେ କାମ ତାକୁ ଦେବାକୁ ପଡିବ। ମାଳତୀ, ଏ ଭାଇ ଆଜି ଆମର ଅତିଥି, ତୁମେ ତାଙ୍କ ପାଇଁ ରହିବାର ବ୍ୟବସ୍ଥା କରିଦିଅ। ହଁ ହଁ ଠିକ ଅଛି, କିନ୍ତୁ ଶୁଣ, ଆଜି ଆମକୁ ପାଖ ଗାଁରେ ଥିବା ତୁମ ମାମୁଁ ଘରକୁ ଯିବାକୁ ପଡିବ। ତୁମ ଆଈଙ୍କର ଦେହ ଭଲ ନାହିଁ, ତୁମକୁ ସେ ଦେଖିବା ପାଇଁ କହୁଥିଲେ। ହଉ ଠିକ ଅଛି, ଆମେ ତ ଯିବା, ଏ ଭାଇଙ୍କ କଥା କଣ ହେବ? ତୁମେ ଚିନ୍ତା କରନି, ମୁଁ ତାଙ୍କ ପାଇଁ ବାହାରେ ଖଟରେ ବିଛଣା କରିଦେବି, ଖାଇବା ପାଇଁ ବି ରଖିଦେବି। ହଉ ହଉ ଚାଲ। ତୁମେ ଚିନ୍ତା କରନି, ଆମେ ଶୀଘ୍ର ଯାଇ ପଳେଇ ଆସିବା। ଆଉ ମୋର ସୁନା ଗହଣା ପାଇଁ ବି କିଛି ଚିନ୍ତା କରନି, ମୁଁ ସେ ସବୁ ଘରର କାନ୍ଥରେ ଲୁଚେଇ ଦେଇଛି। ହଉ ଠିକ ଅଛି, ଚାଲ ଆମେ ତାହେଲେ ଶୀଘ୍ର ଯିବା। ହଁ ହଁ ଚାଲ ଚାଲ, ଶୀଘ୍ର ଶୀଘ୍ର ଯିବା। ମାଳତୀ ଘରକୁ ତାଲା ମାରି ରମେଶ ସାଙ୍ଗରେ ପଳେଇଲା। ଚୋରଟି ଘରେ କେହି ନ ରହିବା ଦେଖି ବହୁତ ଖୁସି ହୋଇଗଲା। ଭଗବାନ, ଯାହା ହେଉ ମୋ କାମ ତ ଆପଣ ସୁବିଧା କରିଦେଲେ, ମୋତେ ତ ଏଥର ଚୋରି କରିବାକୁ ବହୁତ ସୁବିଧା ହେବ। ଚୋର ଏମିତି ଭାବି ଘରର ଝରକା ଦେଇ ଘର ଭିତରକୁ ପଶିଲା। ସୁନା ଗହଣା ଲୋଭରେ ସେ ଘରର କାନ୍ଥ ସବୁକୁ ଭାଙ୍ଗିବାକୁ ଲାଗିଲା। ଘରର ସବୁ କାନ୍ଥକୁ ଭାଙ୍ଗିଲା, କିନ୍ତୁ ତାକୁ କିଛି ବି ମିଳିଲାନି। ସକାଳ ହେବାକୁ ଆସିଲାଣି, କିନ୍ତୁ କିଛି ବି ତ ମିଳିଲାନି। ମୋ ସହିତ କାହିଁ ଏମିତି ସବୁବେଳେ ହେଉଛି ଯେ? କିଛି ନ ପାଇବାରୁ ଚୋରଟି ମନ ଦୁଃଖରେ ସେଠାରୁ ପଳେଇ ଗଲା। ସକାଳ ହେବା ପରେ ମାଳତୀ ଓ ରମେଶ ନିଜ ଘରକୁ ଆସିଲେ। ଘରେ ପହଞ୍ଚି ଦେଖିଲେ ଘରର ସବୁ କାନ୍ଥ ଭାଙ୍ଗି ହୋଇଛି। ଆରେ ଏ କଣ ମାଳତୀ, ତୁମେ ଦେଖୁଛ ତ? ହଁ ହଁ ମୁଁ ଦେଖୁଛି। ଆମକୁ ସେ ବାଟୁଇକୁ ଏମିତି ଛାଡିକି ଯିବା କଥା ନୁହେଁ। ସେ ଆମ ଘରର କଣ ଅବସ୍ଥା କରିଛି ଦେଖିଲ? ଏସବୁ ତୁମ ପାଇଁ ହେଇଛି। ତୁମେ ଚିନ୍ତା କାହିଁ କରୁଛ? ମତେ ତ ଆଗରୁ ଜଣା ଥିଲା ସେ ବାଟୋଇଟି ଗୋଟେ ଚୋର ବୋଲି। ତାକୁ ବୁକା ବନେଇବା ପାଇଁ ମୁଁ ସେ ସବୁ କଥା ଜାଣିଶୁଣି ତା ଆଗରେ କହୁଥିଲି। ଆରେ ତୁମେ କଣ କହୁଛ? ହଁ ହଁ ତୁମକୁ ତ ଜଣା ଅଛି ଆମକୁ ଏ ଘର ମରାମତି ପାଇଁ ଲୋକ ଦରକାର ଥିଲା। ଲୋକ ଆସିଥିଲେ ତାକୁ ବି ତ ଟଙ୍କା ଦେବାକୁ ପଡିଥାନ୍ତା ନା। ହଁ ସେଠୁ କଣ ହେଲା? ଘର ଭାଙ୍ଗିବା ପୁଣି ତାକୁ ମରାମତି କରିବାକୁ ଦୁଇ ଗୁଣା ଟଙ୍କା ଦେବାକୁ ପଡିଥାନ୍ତା। ହେଲେ ଏ ଚୋର ପାଇଁ ଆମର ଘର ଭାଙ୍ଗିବାକୁ ଦେବାକୁ ଥିବା ଟଙ୍କା ବଞ୍ଚିଗଲା, ସେ କାମ ତ ମାଗଣାରେ ହୋଇଗଲା। ମରାମତି ପାଇଁ ଲୋକ ଡାକିବାକୁ ପଡିବ। ତାପରେ ମାଳତୀ ଓ ରମେଶ ଲୋକଙ୍କୁ ଡାକି ଘରର ମରାମତି କରିଲେ। ଘରେ ଖୁସିରେ ରହିଲେ। କିଛି ଦିନ ବିତିଗଲା। ତାପରେ ସେ ଚାଲାକ ସ୍ତ୍ରୀ ଲୋକଟି ମତେ ଦୁଇଥର ବୋକା ବନେଇଛି, ଆଜି ମୁଁ ତାର ପ୍ରତିଶୋଧ ନେବି। ପରିବା ନବ ପରିବା, ତଟକା ତଟକା ପରିବା, ସୁଆଦିଆ ପରିବା। ଚୋରଟି ଯାଇ ମାଳତୀର ଘର ଆଗରେ ପହଞ୍ଚିଲା। ପରିବା ନବ ଭଉଣୀ, ବହୁତ ସୁନ୍ଦର ତଟକା ପରିବା, ନିଅ ନିଅ। ଆରେ ଏ ଚୋର ପୁଣି ଥରେ ଏଠାକୁ ଆସିଲାଣି, ଏଥର ଏହାକୁ ଭଲସେ ବୁଦ୍ଧି ଶିଖିବାକୁ ପଡିବ। ମାଳତୀ ଚୋରର କଥା ବୁଝିପାରି ତା ପଡୋଶୀ ମାନଙ୍କ ସହ ପରିବା କିଣିବାର ବାହାନା କରିଲା। ସେମାନଙ୍କୁ କହିଲା, ଆରେ ତୁମକୁ ଜଣା ଅଛି କିଛି ଦିନ ଆଗରୁ ଆମ ଘରେ ଗୋଟେ ଚୋର ପଶିଥିଲା। ଆରେ କିଛି ଚୋରି ହୋଇନି ତ? ନା ନା କିଛି ଚୋରି ହୋଇନି ଯେ, କିନ୍ତୁ ସେହିଦିନ ଠାରୁ ମତେ ଘରେ ସୁନା ଗହଣା ରଖିବାକୁ ଭାରି ଡର ଲାଗୁଛି। ସେଥିପାଇଁ ମୁଁ ମୋର ସବୁ ଗହଣାକୁ ଗାଁର ବାହାରେ ଥିବା ବରଗଛ ମୂଳରେ ଲୁଚି ଦେଇ ଆସିଛି। ମାଳତୀର କଥା ଶୁଣି ଚୋରଟିର ଗହଣା ପ୍ରତି ଥିବା ଲୋଭ ପାଇଁ ଆଖି ଚମକି ଉଠିଲା। ସେ ଜଲ୍ଦି ଜଲ୍ଦିରେ ସେଠାରୁ ନିଜ ପରିବା ଝୁଡି ରଖି ପଳେଇଲା। ଆରେ ଚୋରଟି କେତେ ବୁକା, ତାକୁ ଜଣା ନାହିଁ ସେ ଜଙ୍ଗଲଟିରେ ଖାଲି ବଡ ବଡ ବରଗଛ। ସେ ଯାଇ କୋଉ ବରଗଛ ଖୋଜିବ କେ ଜାଣି,
ମୁଁ ତାକୁ ବୁକା ବନେଇବା ପାଇଁ ଏସବୁ କହୁଥିଲି। ଏହାପରେ ମାଳତୀ ଓ ରମେଶ ଖୁସିରେ ଘରେ ରହିଲେ। ଆମେ ଏଥିରୁ ଶିଖିଲୁ ଯେ ଆମେ ଯଦି ଠିକ୍ ସମୟରେ ଠିକ୍ ବୁଦ୍ଧି ଦେଖାଇବା ତାହେଲେ ଯେତେ ବି ଅସୁବିଧା ଆସିଲେ ଆମେ ତାର ସାମ୍ନା ସାହସରେ ସହ କରିପାରିବା। ବସନ୍ତପୁର ଗାଁ ମୁଣ୍ଡରେ ଗୋଟିଏ ବିଶାଳ ବରଗଛ ଥିଲା। ଆଉ ସେ ବରଗଛ ମୂଳରେ ଗୋଟିଏ ଲମ୍ବା ବିଷଧର ସାପ ରହୁଥିଲା। ଗାଁ ଲୋକ ଯିଏ ବି ସେ ଗଛ ପାଖକୁ ଯାଉଥିଲେ ତା ସେଇ ବିଷଧର ସାପଟି ଚୁଟ ମାରିଥିଲା। ସେଇ ଲୋକ ସଙ୍ଗେ ସଙ୍ଗେ ମରିଯାଉଥିଲା। ସାପର ଭୟରେ ସେ ଗଛ ପାଖକୁ କେହି ବି ଯାଉନଥିଲେ। କିନ୍ତୁ ଗାଁର କିଛି ଗାଈ ଚରାଳି ପିଲାମାନେ ଜମି ପାଖକୁ ଗାଈ ଚରାଇବାକୁ ଆଣୁଥିଲେ। ଜଗା ଦେଖ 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 ତୋ ଗାଈ ଚରି ଚରି ସେ ଗଛ ପାଖରେ ପହଞ୍ଚିଲାଣି। ଯେତେ ଶୀଘ୍ର ପାରୁଛୁ ତାକୁ ସେଠୁ ଘୋଡ଼େଇ ଆଣ, ନହେଲେ ସେ ବିଷଧର ସାପ ତୋ ଗାଈକୁ କାମୁଡ଼ି ଦବ। ଆରେ ତୁ କହୁଛୁ କ'ଣ, ତୁ ବି ଚାଲ ମୋ ସହିତ। ଗୋଟିଏ ଦିନ ସନ୍ଧ୍ୟାବେଳେ ସେଇ ବାଟ ଦେଇ ଗୋଟିଏ ଋଷି ଯାଉଥିଲେ। ଆଉ ସେତିକି ବେଳେ ସେଇ ଗାଁର ଗାଈ ଚରାଳି ପିଲାମାନେ ସେଇ ପଟ ଦେଇ ଯାଉଥିଲେ। ଋଷିଟି ଶାନ୍ତ ଜାଗା ଖୋଜୁଥିଲେ ଯେଉଁଠି ବସି ସେ ଧ୍ୟାନ କରିପାରିବେ। ସେ ଯାଉ ଯାଉ ତାଙ୍କ ନଜର ସେଇ ବିଶାଳ ବରଗଛ ପାଖରେ ପଡ଼ିଲା। ପିଲାମାନେ, ଏ ଜମି କାହାର? ମୁଁ ଜମି ପାଖ ଗଛ ମୂଳରେ ବସି ଧ୍ୟାନ କରିବି, ସେ ଜମି ମାଲିକର କିଛି ଅସୁବିଧା ହେବନି ତ? ଜମିର ମାଲିକ ତ କିଛି କହିବନି, ହେଲେ ତମେ ସେଟାକୁ ଭୁଲରେ ବି ଯାଅନି। ସେ ଗଛ ମୂଳରେ ଗୋଟିଏ ବିଷଧର ସାପ ରହୁଛି, ସେ ବହୁତ ରାଗି। ଯଦି ତମେ ସେଟାକୁ ଯିବ ତାହେଲେ ସେ ତମକୁ ଚୋଟ ମାରିଦେବ। ଓ ଏମିତି କଥା, ମୁଁ ତାହେଲେ ଯାଇ ସେଠାରେ ଧ୍ୟାନ କରୁଛି। ଏହା କହି ଋଷି ସେ ବର ଗଛ ମୂଳକୁ ଚାଲିଗଲେ। ଚାଲ ଜଗା, ଏ ଋଷିଙ୍କର ଦିନ ଆସିଗଲାଣି, ସେ ଏବେ ସେଠାକୁ ଯିବେ, ତାଙ୍କୁ ସେ ବିଷଧର ସାପ କାମୁଡ଼ି ଦବ ଓ ସେ ମରିଯିବେ। ତାପରେ ଏହା କହି ଗାଈ ଚରାଳି ପିଲାମାନେ ତାଙ୍କ ଘରକୁ ପଳେଇଲେ। ଆଉ ସେପଟେ ଋଷି ଗଛ ପାଖରେ ପହଞ୍ଚିବା ମାତ୍ରେ ବିଷଧର ସାପଟି ଗାତ ଭିତରୁ ବାହାରି ଆସି ଫଁ ଫଁ କରିବାକୁ ଲାଗିଲା। ଓଂ ହ୍ରିଂ କ୍ଲିଂ ସ୍ୱାହା ଇଦଂ ଫଟ୍ ସ୍ୱାହା, ଓଂ ହ୍ରିଂ କ୍ଲିଂ ଶ୍ରିଂ ସ୍ୱାହା ଇଦଂ ଫଟ୍ ସ୍ୱାହା ଇଦଂ ହ୍ରିଂ କ୍ଲିଂ ସ୍ୱାହା। ଋଷିଙ୍କ ମୁହଁରୁ ମନ୍ତ୍ର ଶୁଣିବା ମାତ୍ରେ ବିଷଧର ସାପଟି ଫଣା ଯାକି ମାଟିରେ ଶୋଇଗଲା। ଦେଖ, ମୁଁ ଏଇଠି ଭଗବାନଙ୍କୁ ଧ୍ୟାନ କରିବି, ମୋ ଧ୍ୟାନରେ ତୁମେ ଯେମିତି ବିଘ୍ନ ନ କର। ଏହା କହି ଋଷି ସେଠାରେ ଧ୍ୟାନ କରିବାକୁ ଲାଗିଲେ। ଆଉ ବିଷଧର ସାପଟି ସେମିତି ଫଣା ଯାକି ଶୋଇଥାଏ। ଓଂ ନମଃ ଶିବାୟ, ଓଂ ନମଃ ଶିବାୟ, ଓଂ ନମଃ ଶିବାୟ, ଓଂ ନମଃ ଶିବାୟ, ଓଂ ନମଃ ଶିବାୟ। ଋଷି ଧ୍ୟାନ କରୁ କରୁ ଧ୍ୟାନରେ ମଗ୍ନ ହୋଇଗଲେ। ବହୁ ସମୟ ପରେ ଋଷି ଜଣକ ଯେତେବେଳେ ଆଖି ଖୋଲିଲେ, ଋଷି ଦେଖିଲେ ବିଷଧର ସାପଟି ସେମିତି ଫଣା ଯାକି ମାଟିରେ ଶୋଇଛି। ଋଷି ଜଣକ ସାପକୁ ଦେଖି ହସି ପଚାରିଲେ, ତମେ ଏବେ ବି ଏଇଠି ଶୋଇଛ? ହଁ ଋଷିଦେବ। ତମେ ବଦଳି ଯାଉନ କାହିଁକି? ତମେ ତ ଜାଣିଛ, ତୁମେ ଲୋକମାନଙ୍କୁ କାମୁଡ଼ିଲେ ସେମାନେ ମରି ଯାଉଛନ୍ତି। ମୁଁ ବି ଏହା ଚାହୁଁଛି ଋଷିଦେବ, ମୁଁ ବଦଳି ଯିବି, କିନ୍ତୁ କ'ଣ କରିବି, ମୋର ଅଭ୍ୟାସ ହୋଇଯାଇଛି। ଠିକ୍ ଅଛି, ମୁଁ ତୁମକୁ ଗୋଟେ ମନ୍ତ୍ର ଦଉଛି, ଯାହାକୁ ଜପିବା ମାତ୍ରେ ତୁମର ରାଗ ଶାନ୍ତ ହେଇଯିବ, ତମେ ନମ୍ର ହୋଇଯିବ। ଠିକ୍ ଅଛି ଋଷିଦେବ। ଋଷି ଜଣକ ସାପକୁ ମନ୍ତ୍ର ଶିଖାଇ ଦେଲେ। ମୁଁ ଆଉ ଗୋଟେ ବର୍ଷ ପରେ ଏଠାକୁ ଆସିବି, କିନ୍ତୁ ତମେ ଏ ମନ୍ତ୍ର ଜପିବା ବନ୍ଦ କରିବନି। ଏତିକି କହି ଋଷି ସେଠାରୁ ଚାଲିଗଲେ। ଋଷି ଯାଉ ଯାଉ ରାସ୍ତାରେ ପୁଣି ସେଇ ଗାଈ ଚରାଳି ପିଲାମାନଙ୍କ ସହ ଦେଖା ହେଲା। ଋଷି ମହାଶୟ, ସେ ବିଷଧର ସାପଟି ତମକୁ କିଛି ହେଲେ କଲାଣି? ନା, ସେ ସାପଟି ମୋର କିଛି ହେଲେ କ୍ଷତି କଲାନି,
ଆଉ ଏବେଠାରୁ ସେ ସାପଟି ବହୁତ ଶାନ୍ତ ହୋଇଯାଇଛି, ଆଉ ସେ କାହାର ବି କ୍ଷତି କରିବନି। ଏହା କହି ଋଷି ସେମାନଙ୍କ ଠାରୁ ଚାଲିଗଲେ। ଆଉ ଗାଈ ଚରାଳି ପିଲାମାନେ ଆଶ୍ଚର୍ଯ୍ୟ ହୋଇଗଲେ, ସେମାନଙ୍କୁ ବିଶ୍ୱାସ ହେଉନଥିଲା ଋଷିଙ୍କର କଥାରେ। କିନ୍ତୁ ଋଷିଙ୍କୁ ଜୀବିତ ଦେଖି ସେମାନେ ବିଶ୍ୱାସ କଲେ। ଧୀରେ ଧୀରେ କଥାଟି ଗାଁରେ ଖେଳିଗଲା। ସତରେ ସେ ଋଷି ଏମିତି କଣ କହିଲେ, ସେ ବିଷଧର ସାପଟି ବଦଳିଗଲା। ଟିଏ ଦିନ ଗୋଟିଏ ଗାଈ ଚରାଳି ପିଲା ଅଜାଣତରେ ସେଇ ଗଛ ପାଖ ଦେଇ ଚାଲିଗଲା। କିନ୍ତୁ ସେଇ ସାପଟି ଚାହିଁଥିଲେ ପିଲାଟିକୁ ଚୁଟ ମାରି ପାରିଥାନ୍ତା, କିନ୍ତୁ ଏହା ନ କରି ଗାତ ଭିତରକୁ ପଶିଗଲା। ଏସବୁ ଘଟଣାକୁ ଗାଁ ଲୋକେ ନିଜ ଆଖିରେ ଦେଖି ବିଶ୍ୱାସ କଲେ। ଆରେ ସତେ ତ ଏ ବିଷଧର ସାପଟି କେଡ଼େ ନମ୍ର ସ୍ୱଭାବର ହୋଇଯାଇଛି, ଏବେ ସେ କାହାର ବି କ୍ଷତି କରୁନି। ଧୀରେ ଧୀରେ ଗାଁ ଲୋକଙ୍କ ମନରୁ ସାପ ପ୍ରତି ଥିବା ଭୟ ଚାଲିଗଲା। ଆଉ ସେପଟେ ସାପଟି ମଧ୍ୟ ଘାସ ଫୁଲ ଫଳ ଖାଇ ବଞ୍ଚୁଥାଏ। ଋଷିଙ୍କ କଥା ମାନି ସାପଟି ପଶୁପକ୍ଷୀ ଖାଇବା ଓ ମଣିଷଙ୍କୁ ଚୁଟ ମାରିବା ବନ୍ଦ କରିଦେଲା। ଏମିତି କିଛି ଦିନ ବିତିଗଲା ପରେ ଗାଁର ଲୋକେ ଓ ଗାଈ ଚରାଳି ପିଲାମାନେ ସେଇ ବାଟ ଦେଇ ଯେତେବେଳେ ବି ଯାଉଥିଲେ ସେ ସାପକୁ ଠେଲା ପଥର ମାରୁଥିଲେ। ଆଉ କେତେ କେତେବେଳେ ସେ ପଥର ଗୁଡିକ ଆସି ସାପ ଦେହରେ ବାଜି ରକ୍ତ ବାହାରି ଯାଉଥିଲା, ସେ କ୍ଷତ ବିକ୍ଷତ ହୋଇଯାଉଥିଲା। ସାପଟି ଋଷି ଦେଇଥିବା ମନ୍ତ୍ରକୁ ଜପିବାକୁ ଲାଗୁଥାଏ, ଆଉ ଏତେ କଷ୍ଟ ପରେ ବି ମଧ୍ୟ ସେ କାହାର କ୍ଷତି କରୁନଥାଏ। ପୁଣି କିଛି ଦିନ ଗଲା ପରେ ଗାଈ ଚରାଳି ପିଲାମାନେ ଯେତେବେଳେ ସେଇ ବାଟ ଦେଇ ଯାଉଥିଲେ, ତାଙ୍କର ନଜର ସେଇ ସାପ ଉପରେ ପଡ଼ିଲା। ଆଉ ସେମାନେ ଯାଇ ପୁଣି ଥରେ ସାପକୁ ଢେଲା ଫୋପାଡ଼ିବାକୁ ଲାଗିଲେ। ସାପଟି ଏତେ କଷ୍ଟ ପାଇବା ପରେ ମଧ୍ୟ କାହାର କିଛି କ୍ଷତି କରୁନଥାଏ। ସେତିକି ବେଳେ ଗୋଟିଏ ପିଲା ଯାଇ ସାପର ଲାଞ୍ଜକୁ ଧରି ବୁଲେଇବାକୁ ଲାଗିଲା। ଏ ଛୁଆ ଭଲ ଲାଗୁଛି, କର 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 କର, ସାପଟ ଘୁରା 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 ଘୁରା, ଭଲ ଲାଗୁଛି, କେଟୁ ଶିଖିଲୁ କଥା, ଭଲ ଲାଗୁଛି, କାମୁଡ଼ୁ ନି ତମେ କିସ, ଆମକୁ ଦେଖିବାକୁ ଭୟ ଲାଗୁଛି, ଘୁରା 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 ଘୁରା, ତତେ ମଜା ଲାଗୁଛି। କିଛି ସମୟ ସାପକୁ ଘୁରେଇଲା ପରେ ସେ ସାପକୁ ଛାଡ଼ିଦେଲା। ସାପଟି ଶୂନ୍ୟରେ ଉଡ଼ି ଉଡ଼ି ଯାଇ ଗୋଟିଏ ପଥର ଉପରେ ପଡ଼ିଲା। ଆଉ ଗାଈ ଚରାଳି ପିଲାମାନେ ହସି ହସି ସେଠାରୁ ଚାଲିଗଲେ। କିଛି ସମୟ ପରେ ସାପର ଯେତେବେଳେ ଚେତା ଆସିଲା, ସେ ଧୀରେ ଧୀରେ ଘୁଷୁରି ଘୁଷୁରି ତା ଗାତ ଭିତରକୁ ଯାଇ ଶୋଇଗଲା। ଆରେ କୁଆଡେ ଗଲା ସେ ସାପଟି, ତାର କିଛି ଦିନ ହେଲା ଦେଖା ନାହିଁ, ସବୁଦିନ ପାଇଁ ଏ ଜାଗା ଛାଡ଼ି ଚାଲିଗଲା ନା କଣ? ଯାହା ହଉ ଭଲ ହେଲା। ସେଇ ଦିନଠୁ ସେ ସାପକୁ କେହି ବି ଦେଖିବାକୁ ପାଉନଥିଲେ। ଗୋଟିଏ ବର୍ଷ ପରେ ଋଷି ଯେତେବେଳେ ସେଇ ସାପର ଗାତ ପାଖରେ ପହଞ୍ଚିଲେ, ସାପ ବାହାରକୁ ଆସ, ଦେଖ ମୁଁ ଋଷି ଦେବ, ତୁମେ ପାଖକୁ ଆସିଛି। ଋଷିଙ୍କର ଏତେ ଡାକ ପରେ ମଧ୍ୟ ସାପଟି ଗାତରୁ ବାହାରକୁ ଆସୁନଥିଲା। ଆରେ ଇଏ କଣ, ମୋର ଏତେ ଡାକିବା ସତ୍ତ୍ୱେ ସାପଟି ବାହାରକୁ କାହିଁ ଆସୁନି, କିଛି ତ ଅସୁବିଧା ହୋଇଛି, ମୁଁ ମନ୍ତ୍ର ବଳରେ ତାର କଣ ଅସୁବିଧା ହୋଇଛି ଦେଖିବି। ଋଷି ଯେତେବେଳେ ଧ୍ୟାନ କରି ଦେଖିଲେ ସାପଟି ତା ଗାତ ଭିତରେ ମରି ପଡ଼ିଛି। ଏହା ଦେଖି ଋଷି ବହୁତ ମନ ଦୁଃଖ କଲେ। ସେ ଜାଣିବାକୁ ଚାହିଁଲେ ସାପଟି କେମିତି ମରିଛି, ଆଉ ଏହା ଜାଣି ସେ ବହୁତ ଦୁଃଖ କଲେ। ଆଜି ପର୍ଯ୍ୟନ୍ତ ମୁଁ କିଛି ପାପ କରିନି, କିନ୍ତୁ ଆଜି ମୋ ଦ୍ୱାରା ଏକି ପାପ ହୋଇଗଲା, ଏହାକୁ ମୁଁ ପାପ କହିବି ନା ପୁଣ୍ୟ କହିବି? ମନୁଷ୍ୟ ତା ଜୀବନରେ ଯାହା ବି କରେ ସେ ନିଜେ ଜାଣିଥାଏ ସେ ପାପ କରୁଛି ନା ପୁଣ୍ୟ, କିନ୍ତୁ ଅଜାଣତରେ କରିଥିବା କାମ ବିଷୟରେ ସେ ନିଜେ ବି ଜାଣିନଥାଏ କି ସେ ପାପ କରୁଛି କି ପୁଣ୍ୟ।